ପଛରେ ପଡ଼ିବେ ଜର୍ମାନୀ ଏବଂ ଜାପାନ, ଆମେରିକା ଏବଂ ଚୀନ ସହ ଦେବ ଟକ୍କର। ଟପ୍ ଥ୍ରୀରେ ପହଞ୍ଚିବ ଦେଶର ଅର୍ଥନୀତି। ତୀସରେ ଟମ୍ ମେଁ ଦୁନିଆ କି ପହଲି ତିନ ଇକୋନୋମିଜ୍ ମେଁ ଏକ ନାମ ଭାରତ କା ହୋଗା। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟି ପରେ ଚର୍ଚ୍ଚା ଜୋରଦାର। କେମିତି ରହିବ ଆଗକୁ ଭାରତୀୟଙ୍କ ଜୀବନଶୈଳୀ, କେତେ ଧନୀ ହେବାକୁ ଯାଉଛି ଦେଶ, ଜାଣନ୍ତୁ ବିସ୍ତାରରେ ଏକ୍ସପର୍ଟଙ୍କ ମତ ସହ। ଦେଖନ୍ତୁ ସ୍ପେଶାଲ ରିପୋର୍ଟରେ ତୃତୀୟ ପାଳିରେ ଟପ୍ ଥ୍ରୀ, ଆଜି ରାତି 9:30।